नमस्कार शुभ संध्या संध्या सातटा प्रतिदिन सहित मु भवानी आपनको स्वागत करुछि। प्रथमे हेडलाइंस। रत्नभंडार चाबी नहीं जोर धरला दोष ठेला राजनीति। पूर्वतन मुख्यमंत्री गमांग कहिले मो बेले हजिनी चाबी, तेणे राजरास्तार गर्जिला बीजेपी। बीजेडी कहिला प्रशासनिक त्रुटि, मुख्यमंत्री को टाण। राज्य पाई महाविपत्ति साजिश बज्राघात, तीन दिन में 18 जन को मिसाई 22 दिन में नेला 40 जीवन। चिंतार राज्य सरकार, लाइटनिंग सेंसर और आरेस्टर लगवाक योजना। वन मैन वन पोस्ट फर्मुला को नहीं कांग्रेस रे घमासान पर भक्तों स्पष्टीकरण, कहले निर्वाचन लड़ी पारे ऑफिस बियरर, हेले विजय संभावना ही हेबो टिकटर मापकाठी। बलांगीर देवगां ब्लॉक रे प्रधानमंत्री सिंचाई योजन व्यापक हेरफेर, जमी नथिबा चासी पाइछंती टंका, असल चासी भकुआ। जिलापाल कहले तदंत हेबो, देखिले ओटीवी रो एक्सक्लूसिव रिपोर्ट। लालगढ़ में माओवादी नुआ स्ट्राटेजी, संगठन छाड़ समर्थकों को टार्गेट। मालकानगिरि पड़िया जन को गुड़ करी हत्या, बंधुक मुनरे आतंक खेल लगी मसुदा। उत्तर प्रदेश में अखिलेश मिशन बीजेपी मूल पोच, कहे 19 निर्वाचन में माओवादी सहित होब मेट, जूनियर पार्टनर होगा सहित अधिक सीट छाड़ा नहीं दे संकेत। बीजेपी कहला दृष्टि मेट। आसवाबे संपूर्ण खबर कौन रही ताऊपर नजर पकेबा। रत्नभंडार चाबी हजिबा को नहीं चली दोष ठेला ठेली राजनीति। 1999 में मुख्यमंत्री थिबा गिरिधर गमांग आज कहिछंती जे तांको समय चाबी हजिना, अर्थात तांको परे नवीन शासन में चाबी हजिबा नहीं परोक्षरे दोष ठेली गमांग। एबड़े चाबी हजिबा को नहीं सरकार को काठगड़ा ठिया कर राज्यव्यापी विक्षोभ और जनजागरण सभा करी भारतीय जनता पार्टी बीजेपी। बीजेडी कही 1985 प्रशासनिक अवहेला मुख्यमंत्री को टणा न जाऊ। रत्न भंडार चाबी हजिबा को नहीं बीजेपी रो हल्ला बोल, राज्य सरकार अवहेला को दायी करी गर्जिछंती बीजेपी कर्मी और नेता। पुरी भद्रक बालेश्वर सबुठी विक्षोभ प्रतिवाद सभा। ए दृश्य केन्द्रापड़ार सहर प्रवेश पथ 5 नंबर जातीय राजपथर दुहरिया ठारे टायर जाली रास्ता अवरोध करथिले कर्मी। दलर अभियोग रत्न भंडार जांच बेले एप्रिल 4 सरकार चाबी हजिबा घटना जानते भी प्रकाश नक चुप रही थे। एने मुख्यमंत्री मुह खोलतु, चाबी केउठी अछि लोकं को जणातु बोली दल दाबी करछि। एही प्रसंग को नहीं आसंता काली दल सबु थाना रे एफआईआर देबा परे ता परदिन जगन्नाथ मंदिर गुड़िक दीपदान कर। सरकार कौशल क्रमे विभिन्न लोक द्वारा गजपति आड़ बल ठेलुचर कर सरकार सत्य को लुचे पारे ना। जगन्नाथ प्रेमी आज नवीन सरकार को यक्ष प्रश्न पचारुचंती, चाबी गला कड़े रत्न भंडार माल अच्छी कि नहीं, रत्न अच्छी ना चोरी हो जा लुंठन हो जाए तो ठाकुर खाई ठाकुर खटुली खाईगली कि सरकार। एपटे दान अलंकार को रत्न भंडार न रखी क्यों आईन बल स्टेट बैंक लकर रखाला प्रश्न कर दलर मुखपात्र पीताम्बर आचार्य। चाबी हजिबा को नहीं राजनैतिक उष्मता भितर आज पूर्वतन मुख्यमंत्री गिरिधर गमांग कहते समय भंडार तदारख होना कि चाबी हजिना परोक्षर से चाबी हजिबा 1999 पर नवीन सरकार आड़ आंगुठी उठाई। कांग्रेस दाबी कर चाबी नहीं मुख्यमंत्री मुह खोलतु, बीजेडी 1985 मसीहार प्रशासनिक अवहेला नवीन को कहीं टणा जा चाबी थिला चाबी गला कोडे जेते मुख्यमंत्री गिदमा मुख्यमंत्री थिला जे चाबी हजित बिल के जानले नवीन बाबू मुख्यमंत्री हला पर जवाब पडला यांको पिडे ओपन हला जे चाबी नाही ये भीते मुख्यमंत्री माने आम जो थिलु आम को चाबी खुजतुल ना को। रत्न भंडार रो चाबी हजिबा, रत्न भंडार रो चाबी का पाखरे रहिबा, रत्न भंडार केते रत्न रहिछि, राज्य सरकार आकु गुरुत्वर सहित विचार करबा दरकार। मुख्यमंत्री राज्यवासी के जनईवा दरकार, राज्यवासी एक जानवर अधिकार अच्छे। 1985 गोटे एडमिनिस्ट्रेटिव लैब्स किसी 2000 मसीह नवीन पट्टनायक मुख्यमंत्री 2018 टणा होती एंटायरली बीजेपी पॉलिटिक्स कंप्लीटली इट्स अ वेरी सैड स्टेट ऑफ अफेयर्स। एमती पॉलिटिक्स करवा मोस्ट अनफॉर्चुनेट। गोटे विरोधी सरकार को घेरी बेले सेपटे श्री जगन्नाथ मंदिर रे परिचालनागत त्रुटि और चाबी हजिबा घटना को नहीं मुख्यमंत्री का पाखक अनलाइन अभियोग पत्र पठाई दस्तखत अभियान भी आरंभ करछन्ते किसी संगठन। ब्यूरो इनपुट सह कोरापुट चित्तरंजन और भुवनेश्वर शांतिभूषण मिश्र ओटीवी।
ସେପଟେ ଶ୍ରୀମନ୍ଦିରରେ ପରିଚାଳନାଗତ ତ୍ରୁଟି ଏବଂ ଭକ୍ତଙ୍କ ସୁରକ୍ଷା ଏବଂ ଦାନ ଅର୍ଥର ସଠିକ୍ ବିନିଯୋଗ ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ତର୍ଜମା ପାଇଁ ଆଜି ଛତିଶା ନିଯୋଗର ବୈଠକ ବସୁଛି। ତେବେ ସର୍ବୋଚ୍ଚ କୋର୍ଟଙ୍କ ନିଷ୍ପଭିକୁ ଦୈତାପତି ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ର ସ୍ୱାଗତ କରିଥିଲେ ମଧ୍ୟ ଶ୍ରୀମନ୍ଦିର ସତ୍ୱଲିପିକୁ କୋର୍ଟରେ ଠିକ୍ ଭାବରେ ଉପସ୍ଥାପନ କରାଯାଇ ନଥିବା କହିଛନ୍ତି। ଶ୍ରୀମନ୍ଦିରର ମାତ୍ର 5% ସେବାୟତ ଧନୀ ହୋଇଥିବା ବେଳେ 95% ସେବାୟତ ପରିବାର ମନ୍ଦିର ଦାନ ଦକ୍ଷିଣାରୁ ଚଳିଥାଏ ବୋଲି କହିଛନ୍ତି। ତେଣୁ ଏଭଳି ନିର୍ଦ୍ଦେଶର ପୁନର୍ବିଚାର ସମ୍ପର୍କରେ ସେବାୟତମାନେ ଆଲୋଚନା କରି ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ତା ସହିତ ଆଗକୁ ରଥଯାତ୍ରା ଥିବାରୁ ବିବାଦ ନ ଥମିଲେ ଏହା ପ୍ରଭାବ ପକାଇବ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ସେହିପରି ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ସେ ଦାବି କରିଛନ୍ତି। 5% ସେବାୟତ ଆର୍ଥିକର ଭଲ ଆର୍ଥିକର ଅଛନ୍ତି ତ ପ୍ରାୟ 95% ସେବାୟତ ଅବସ୍ଥାରେ ଅଛନ୍ତି। ପ୍ରତ୍ୟେକ ଦିନ ସେମାନେ ଜଗନ୍ନାଥ ମନ୍ଦିରରୁ ଦାନ ସଂଗ୍ରହ କରି ଖାଇବେ, ସେଇଟା ଆଲୋଚନା ମାଧ୍ୟମରେ ହେଲା ପରେ ସୁପ୍ରିମକୋର୍ଟରୁ ଯିବା ପାଇଁ ଇସ୍ତାହ। ସେପଟେ ଛତିଶା ନିଯୋଗ ବୈଠକ ପୂର୍ବରୁ ଜିଲ୍ଲା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ବସିଥିଲା, ଯେଉଁଥିରେ ଜିଲ୍ଲା ଦୌରା ଜଜ୍, ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ ଏବଂ ଅନ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ। ଜୁନ୍ 30 ସୁଦ୍ଧା ସୁପ୍ରିମକୋର୍ଟକୁ ରିପୋର୍ଟ ଦେବା ନେଇ ଏଥିରେ ଆଲୋଚନା କରାଯାଇଥିଲା। ଶ୍ରୀମନ୍ଦିରରେ ପରିଚାଳନାଗତ ତ୍ରୁଟି ନେଇ ପୁରୀ ଜିଲ୍ଲା ଜଜ୍ଙ୍କୁ ରିପୋର୍ଟ ମାଗିଛନ୍ତି ସର୍ବୋଚ୍ଚ କୋର୍ଟ। ଏବେ ଖବର କଂଗ୍ରେସ ରାଜନୀତିରୁ। ରାଜ୍ୟ କଂଗ୍ରେସରେ ବହୁ ଚର୍ଚ୍ଚିତ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ଆଜି ସିଧାସଳଖ ଖଣ୍ଡନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସ। ଓଟିଭିକୁ ପ୍ରତିକ୍ରିୟା ଦେଇ ଭକ୍ତ ଦାସ କହିଛନ୍ତି ଯେ ଯେକୌଣସି ଅଫିସ ବ୍ୟୁରୋର ନିର୍ବାଚନ ଲଢ଼ିପାରିବେ, ନିର୍ବାଚନରେ ବିଜୟ ସମ୍ଭାବନା ହିଁ ହେବ ମୁଖ୍ୟ ମାପକାଠି। ଯାହାଙ୍କର ଭଲ ସଂଗଠନ ଥିବ ସେ ନିର୍ବାଚନ ଲଢ଼ିପାରିବ ବୋଲି କହିଛନ୍ତି ଭକ୍ତ ଦାସ। କଟକ ସଦର ସଭାପତି ପଦରୁ ସାଲେପୁର ବିଧାୟକ ପ୍ରକାଶ ବେହେରାଙ୍କ ଇସ୍ତଫା ସମୟରେ ଉଠିଥିଲା କଂଗ୍ରେସର ଏହି ଚର୍ଚ୍ଚିତ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ପ୍ରସଙ୍ଗ। ସେତେବେଳେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ ଯେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନିୟମରେ ପ୍ରକାଶ ଇସ୍ତଫା ଦେଇଛନ୍ତି। ଯେକୌଣସି ଅଫିସ ବ୍ୟୁରୋ ସେ ନିର୍ବାଚନ ଲଢ଼ିପାରିବ, ତେଣୁ ଦଳର କଥା କେହି ବି ନେତା କହୁଛନ୍ତି ସେମାନେ ପାର୍ଟି ଭିତରେ କହିବା ଉଚିତ। ସିଏ ଯଦି MLA ହେବାର ସ୍ୱପ୍ନ ଦେଖିଲା ଆଉ ସେହି ସମୟରେ ସର୍ଭେରେ ବାହାରିଲା କି ନାହିଁ ସେ ହେଲେ ହିଁ ଜିତିପାରିବ, ଅନ୍ୟ କେହି ହେଲେ ଜିତିପାରିବନି ବୋଲେ ସେ ହେଇପାରେ। ସେପଟେ କୋରାପୁଟ ଜିଲ୍ଲା କଂଗ୍ରେସର ସଭାପତି ପଦକୁ ନେଇ ବିବାଦ ଏବେ ଜୋର ଧରିଛି। ଗତକାଲି କୋରାପୁଟର ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନପତିଙ୍କୁ ସିଧାସଳଖ ଟାର୍ଗେଟ୍ କରିଥିଲେ। ମୀନାକ୍ଷୀଙ୍କୁ ଏହି ପଦରେ ବସାଯିବା ବୃଥା ବୋଲି ସେ କହିଥିଲେ। ଏହାପରେ ଆଜି ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଘରେ କଂଗ୍ରେସ କମିଟିର ଏକ ବୈଠକ ବସିଥିଲା। ଏଥିରେ କୋଟପାଡ଼ର ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ସହିତ ସମସ୍ତ ବ୍ଲକ ଏବଂ ନଗର କଂଗ୍ରେସ ସଭାପତି ଏବଂ ଜିଲ୍ଲାସ୍ତରୀୟ ନେତା ଯୋଗ ଦେଇଥିଲେ, କିନ୍ତୁ ଲକ୍ଷ୍ମୀପୁରର ବିଧାୟକ କୈଳାସ କୁଲେସିକା ଏବଂ କୋରାପୁଟର ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ଦେଖିବାକୁ ମିଳିନଥିଲା। ଅନ୍ୟପକ୍ଷରେ ଏହି ବୈଠକ ଜିଲ୍ଲା କଂଗ୍ରେସ ଭବନରେ ନ ହୋଇ ତାରାଙ୍କ ବାସଭବନରେ କାହିଁକି ହେଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବୈଠକରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ନିଯୁକ୍ତି ପ୍ରସଙ୍ଗରେ ଆଲୋଚନା ହୋଇଥିବାର ମଧ୍ୟ ଚର୍ଚ୍ଚା ହୋଇଛି। କିପରି ଭାବରେ ସଂଗଠିତ ହେବ କଂଗ୍ରେସ ଦଳ ସଂଗଠିତ ହେବ, ଆସନ୍ତା ଦିନରେ ଏ ଜିଲ୍ଲାରେ 5 ନିର୍ବାଚନ ମଣ୍ଡଳୀ ଅଛି, ଏ 5 ନିର୍ବାଚନ ମଣ୍ଡଳୀରେ କିପରି ଭାବରେ 5 ବିଧାୟକ ଜିତିବେ ସେଇଥିପାଇଁ ରଣକ୍ଷେତ୍ର, ସେଇଥିପାଇଁ ରଣନୀତି ତିଆରି ଚାଲି କଥାବାର୍ତ୍ତା ହଉଥିଲୁ କ'ଣ କଲେ କ'ଣ ହବ। କିନ୍ତୁ ଆକୁ ନେଇକି କୌଣସି ଖବର ମୋ ପାଖରେ ନାହିଁ, ମୋତେ କହିନାହାନ୍ତି ବୈଠକ ହଉଛି ବୋଲିକି ମୋ ପାଖରେ ଖବର ନାହିଁ କି ମୋତେ ଜଣେଇ ନାହାନ୍ତି କି ଆଜିର ବୈଠକ ସମ୍ବନ୍ଧରେ ବିଲକୁଲ କୌଣସି ମୋ ପାଖରେ ସୂଚନା ବି ନାହିଁ। ଆଇନ ମନ୍ତ୍ରୀ ତଥା ମହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କୁ ବରିଷ୍ଠ ବିଜେଡି ନେତା ଶରଦକରଙ୍କ ଟାର୍ଗେଟ୍। ଶରଦକର କହିଛନ୍ତି ଯେ ମନ୍ତ୍ରୀଙ୍କ ବ୍ୟବହାରରେ ଦଳୀୟ କର୍ମୀମାନେ ଅତିଷ୍ଠ ହୋଇପଡ଼ିଛନ୍ତି ଆଉ ଏ ସମ୍ପର୍କରେ ସେମାନେ ତାଙ୍କୁ ବାରମ୍ବାର ଜଣାଉଛନ୍ତି। ତେବେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଜଣାଇବାକୁ ତାଙ୍କୁ ସୁଯୋଗ ମିଳୁନାହିଁ ବୋଲି ଶରଦ କହିଛନ୍ତି। ଗତକାଲି ମହାଙ୍ଗା ନିର୍ବାଚନ ମଣ୍ଡଳୀର ବାସୁଦେବପୁର ବଟ ମହାପୁରୁଷଠାରେ ବିଜେଡି ବ୍ୟାନରରେ ଆୟୋଜିତ ଏକ ସଭା ଅବସରରେ ଶରଦକର କହିଥିଲେ ଯେ ଆଇନ ମନ୍ତ୍ରୀ ହୋଇ ପ୍ରତାପ ବେଆଇନ କାମ କରୁଛନ୍ତି, ଅନ୍ୟପକ୍ଷରେ ବିଜେଡିରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତି ଅନ୍ୟାୟ ହୋଇଥିବା ଶରଦକର କହିଛନ୍ତି। ଶରଦକରଙ୍କ ଅଭିଯୋଗକୁ ନେଇ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ତେବେ କଟକ ଜିଲ୍ଲା ବିଜେଡି ଉପସଭାପତି କହିଛନ୍ତି ଯେ ଶରଦକରଙ୍କ ସଭା ଦଳୀୟ ଫୋରମରେ ହୋଇନାହିଁ, ପ୍ରତାପ ଜେନା ଏବଂ ଶରଦକରଙ୍କ ମଧ୍ୟରେ ମତ ପାର୍ଥକ୍ୟ ନଥିବା ସେ କହିଛନ୍ତି। ମୋର ମନରେ ବି ସନ୍ଦେହ ହେଉଛି ଜଣେ ବ୍ୟକ୍ତି ଜଣେ ପ୍ରତିନିଧି ହେଇକିରି ମନ୍ତ୍ରୀ ହେଇକି ଏଭଳି ବ୍ୟବହାର କରିପାରେ କି, ଜଣେ ଆଇନ ମନ୍ତ୍ରୀ ବେଆଇନ କଥା କହିବ, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟର କଥା ଶୁଣିବା ରୂପରୁ ତାକୁ ଦରକାର ପଡ଼ିଲେ ଚାପଡ଼ା ଫିଜିକାଲି ଚାପଡ଼ା ବି ମାରିପାରିବ ଏବଂ ନହେଲେ ତାଙ୍କ ଅନ୍ୟ ଲୋକ ଦ୍ୱାରା ସୋଧେଇ ଦେଇପାରିବ ଅଶ୍ଳୀଳ ଭାଷାରେ ଯାହା କଥା ଅପମାନିତ ଭାଷାରେ। ମୁଁ ଯଦି ଏ କଥା ଗୁଡ଼ାକ ଏକଦା ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ ଆଗରେ ଆମେ କହୁଥିଲୁ ଆମେ ଏସବୁ କହିବାର ସୁଯୋଗ ମଧ୍ୟ ପାଉନାହୁଁ।
ତାଙ୍କ ଉଡ଼ାଜାହାଜ ତାଙ୍କ ହେଲିକପ୍ଟର ଜନତା ଦଳ କାର୍ଯ୍ୟରେ ଲାଗିଛି, ବିଜୁ ଜନତା ଦଳ କାର୍ଯ୍ୟରେ ଲାଗିଛି, ତାଙ୍କ ମା ଇଲା ପଣ୍ଡା ଏବଂ ଏ ସମସ୍ତେ ମଧ୍ୟ ଦଳକୁ ସହଯୋଗ କରିଛନ୍ତି। ସେ ପାଣି ଲୋକଙ୍କୁ ଦେବା ପାଇଁ ଟାଙ୍କି କରୁଥିଲା ବେଳେ ତାକୁ ଟେକା ପଥର ମାଡ଼ିବା ବଡ଼ ସାମାଜିକ କାର୍ଯ୍ୟ ହୋଇଛି, ବହୁତ ଅନ୍ୟାୟ କାର୍ଯ୍ୟ। ସିଏ ତାଙ୍କର ସ୍ୱାଭିମାନକୁ ପ୍ରକଟିତ କରିବା ପାଇଁ ଏମିତି ହୁଏତ କେଉଁଠି କହିଥାଇପାରନ୍ତି। ମୋ ଜାଣିବାରେ ପ୍ରତାପ ଜେନା ଏବଂ ବରିଷ୍ଠ ନେତା ମାନ୍ୟବର ପୂର୍ବତନ ବାଚସ୍ପତି ଶରତ କରଙ୍କ ଭିତରେ କିଛି ମତପାର୍ଥକ୍ୟ ନାହିଁ, କିନ୍ତୁ ଏହା ଦଳୀୟ ଫୋରମର କୌଣସି ସଭା ନୁହେଁ, ସାଂଗଠନିକ ଫୋରମର କୌଣସି ସଭା ନୁହେଁ। ରାଜ୍ୟ ସରକାରଙ୍କୁ ପୁଣି ଦାମଙ୍କ କଟାକ୍ଷ, ରାଜ୍ୟ ଶାସନ କଥା ଯଦି ଜଣେ ଯୁବ ବିଧାୟକ ଏବଂ ସରକାରୀ ପଦାଧିକାରୀ ବୁଝୁଥାନ୍ତି ତେବେ ଏହା ଦୁର୍ଭାଗ୍ୟଜନକ ବୋଲି ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ କହିଛନ୍ତି। ସେହିଭଳି ଓଡ଼ିଆରେ ଗୋଟିଏ କଥା ଅଛି, ରାଜ୍ୟର ଯଶ ଖ୍ୟାତି ରାଜା ମୁଣ୍ଡରେ ଯାଏ ଏବଂ ଓଡ଼ିଶାର ରାଜା ନବୀନ ବୋଲି ଦାମ ରାଉତ କହିଛନ୍ତି। ଏଥିସହିତ ଘୋଡ଼ାର ଚରିତ୍ର କ୍ଷେପ ମାରିଯିବା, ଛାଟ ନ ମାରି ଘୋଡ଼ାକୁ ଠିକ୍ ବାଟରେ ନ ନେଲେ ଘୋଡ଼ାର ଦୋଷ ନା ସହିସର ଦୋଷ ବୋଲି ଦାମ ପ୍ରଶ୍ନ କରିଛନ୍ତି। ରାଜ୍ୟର ସର୍ବୋଚ୍ଚ କର୍ତ୍ତା ନିଜ ବୁଦ୍ଧିରେ କାମ କରୁନାହାନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି ତାକୁ ବିଶ୍ୱାସ କରିପାରୁନାହାନ୍ତି ବୋଲି ଦାମୋଦର ରାଉତ କହିଛନ୍ତି। ଯିଏ ଏଭଳି କହୁଛି ସେମାନେ ସିଧାସିଧା ମୁଖ୍ୟମନ୍ତ୍ରୀଙ୍କୁ ଏହା କୁହନ୍ତୁ ବୋଲି ଦାମ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନ କହି ବାହାରେ କହିବା ଦ୍ୱାରା ରାଜ୍ୟର କ୍ଷତି ହେଉଛି ବୋଲି ଦାମୋଦର କହିଛନ୍ତି। ତେବେ ଦାମଙ୍କ ମନ୍ତବ୍ୟକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିନାହିଁ। କେହି ଯୁବ ବିଧାୟକ ବା କେହି ଜଣେ ସରକାରୀ ପଦାଧିକାରୀ ଯଦି ସବୁ ଶାସନ କଥା ବୁଝୁଛନ୍ତି ଦୁର୍ଭାଗ୍ୟଜନକ। ଘୋଡ଼ାର ଚରିତ୍ର ହେଉଛି କ୍ଷେପ ମାରିକି ଦୌଡ଼ିବା, ତା ଉପରେ ଯେ ବସିଥିବ ସହିଷ ସେ ଯଦି ଠିକ୍ ଛାଟ ମାରିକି ଘୋଡ଼ାକୁ ଠିକଣା ବାଟରେ ନକ୍ଷତ୍ର ପାରିଲା, ଘୋଡ଼ାର ଦୋଷ ନା ସହିଷର ଦୋଷ। ରାଜ୍ୟରେ ବଢ଼ୁଛି ବଜ୍ରାଘାତ ବିପତ୍ତି, ଗତ ତିନି ଦିନରେ 18 ଜଣଙ୍କ ଜୀବନ ନେଇଛି ଘାତକ ବଜ୍ରାଘାତ। ସେହିପରି 22 ମେରୁ ଅର୍ଥାତ୍ ଗତ 22 ଦିନରେ ଯାଇଛି 40 ଜୀବନ। ବଜ୍ରାଘାତ ମୃତ୍ୟୁ ଚିନ୍ତା ବଢ଼ାଇଥିବା ବେଳେ ଏହାକୁ ପ୍ରତିହତ କରିବା ଲାଗି ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ବଜ୍ରାଘାତ ସମ୍ପର୍କରେ ଆଗୁଆ ସୂଚନା ପ୍ରଦାନ କରିବା ଲାଗି ଲାଇଟନିଂ ସେନ୍ସର ଲଗାଇବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। ଏଥିପାଇଁ ଆମେରିକୀୟ କମ୍ପାନୀ ସହିତ ଏମ୍ଓୟୁ କରାଯିବ। କୁନି ଝିଅକୁ କହିଯାଇଥିଲେ ଘରକୁ ଫେରିଲା ବେଳେ ପକୁଡ଼ି ଆଣିଦେବି, ହେଲେ ପକୁଡ଼ି ଆଣିବେ କ'ଣ, ନିଜେ ଫେରିଲେନି। ବାଟରେ ବଜ୍ରାଘାତ ନେଇଗଲା ସୁନ୍ଦରଗଡ଼ ଶଙ୍କରାବାହାଲ ଗାଁର ସୁମନ୍ତ ଗୌଡ଼ଙ୍କ ଜୀବନ। କେବଳ ସୁମନ୍ତ ନୁହନ୍ତି, ଭାଇ ସୁଶାନ୍ତ ଏବଂ ଅନ୍ୟ ଜଣେ ଯୁବକଙ୍କର ବଜ୍ରାଘାତରେ ଗତକାଲି ଅକାଳ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ। ସୁମନ୍ତ ଏବଂ ସୁଶାନ୍ତଙ୍କ ସହ ଆଉ କିଛି ଯୁବକ ହକି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ, ତେବେ ହଠାତ୍ ବର୍ଷା ଏବଂ ପବନ ହେବାରୁ ସେମାନେ ଏକ ଗଛ ମୂଳକୁ ଚାଲିଯାଇଥିଲେ। ଏହି ସମୟରେ ବଜ୍ରାଘାତ ହେବାରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଆହତ ହୋଇଛନ୍ତି। କିଛିଦିନ ହେବ ରାଜ୍ୟରେ ଏଭଳି ବଜ୍ରାଘାତ ମୃତ୍ୟୁ ବଢ଼ି ଚାଲିଛି। ଗତ 8 ତାରିଖରେ କେନ୍ଦ୍ରାପଡ଼ା କୋରତନାର ଗାଁରେ 3 ଜଣ ଯୁବକଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଥିଲେ। ଯୁବକମାନେ ପିଣ୍ଡାରେ ବସିଥିବା ବେଳେ ବଜ୍ରାଘାତ ହୋଇଥିଲା। ତାକେ କହିଲା ଯେ ପକୁଡ଼ି ଆଣିଦେବି ମୋର ବେଟି ଲାଗି କହିଲେ, ଆଉ ଅଣ୍ଡା କିନି କହିଲେ 5 ଟଙ୍କା ଦେଲେ, ହେଲେ ମୁଇଁ ଆଉ ସେ କହିଦେଲା କହିଲେ, ଆଉ ମୁଇଁ କିଛି ନି ଜାନି ବେଟା। ହଁ, ଏମାନେ ସବୁ ଗତଲେ ଥିଲେ ଆଉ ଚଡ଼କ ମାରିଥିଲେ। ହଁ, ପରେ ଜାଣିପାରିଲୁ ତାର ନୁଇଁ ଦିଶାଦି ହେଇଥିଲେ ଆଉ ପିଲାମାନେ ସବେ ମୁଁ ସବେ ପଛେଇ ଗଲେ, ଯେତିକି ଶିଶୁ ମନ୍ଦିର ନେଇଥିଲେ ସବେ ବତ କଲେ ନିଜେ ନି। ଗତ କିଛିଦିନ ହେବ ରାଜ୍ୟରେ ମହାବିପତ୍ତି ଭାବେ ଉଭା ହୋଇଛି ବଜ୍ରାଘାତ। ଗତବର୍ଷ ବଜ୍ରାଘାତରେ ରାଜ୍ୟରେ 469 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏ ବର୍ଷ ଏଯାଏଁ 101 ଜଣଙ୍କ ଜୀବନ ଗଲାଣି। ସେହିପରି ଏପ୍ରିଲ 2010ରୁ ଏପର୍ଯ୍ୟନ୍ତ 2963 ଜଣଙ୍କ ଜୀବନ ନେଇଛି ଘାତକ ବଜ୍ରାଘାତ, ଯାହା ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏହି ପ୍ରାକୃତିକ ଦୁର୍ବିପାକକୁ କିଭଳି ପ୍ରତିହତ କରିହେବ ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଲୋକଙ୍କୁ ବଜ୍ରାଘାତ ସମ୍ପର୍କରେ ଆଗୁଆ ସୂଚନା ପ୍ରଦାନ ଲାଗି ଲାଇଟନିଂ ସେନ୍ସର ଲଗାଇବାର ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଏକ ଆମେରିକୀୟ କମ୍ପାନୀ ସହ ଖୁବ୍ ଶୀଘ୍ର ଏମ୍ଓୟୁ କରିବେ ରାଜ୍ୟ ସରକାର। ଏହା ସାହାଯ୍ୟରେ ମୋବାଇଲ୍ ମେସେଜ୍ ଏବଂ ସୋସିଆଲ୍ ମିଡିଆରେ ବଜ୍ରାଘାତ ସମ୍ପର୍କରେ ପ୍ରାକ୍ ସୂଚନା ଦେବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ଲାଗି ସତର୍କ କରାଇବ। ସେହିପରି ଉଚ୍ଚ କୋଠା, ମନ୍ଦିର, ବାତ୍ୟା ଆଶ୍ରୟସ୍ଥଳରେ ଲାଇଟନିଂ ଆରେଷ୍ଟର ଲଗାଇବା ପାଇଁ ଯୋଜନା ରହିଛି। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଗୋଟେ ଆର୍ଥ ନେଟୱାର୍କ ସହିତ ଆମର ଯେଉଁ ପ୍ରପୋଜାଲ୍ ଥିଲା ଯେ ସେମାନେ
ଓଡ଼ିଶାରେ ଯେଉଁ ଲାଇଟନିଂ ସେନ୍ସର ବସାଇବେ, ଯଦି ଏହି ସପ୍ତାହରେ ଆମେ ତାଙ୍କ ସହିତ ଏଗ୍ରିମେଣ୍ଟ ସାଇନ୍ କରିବୁ। ଆମର ଇମାରତ ରହିଛି, ଯେଉଁ ମନ୍ଦିର ଅଛି, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି, ସେ ଆମେ ଚେଷ୍ଟା କରୁଛୁ ସେଇ ଯେଉଁ ବିଲ୍ଡିଂ ଗୁଡ଼ିକରେ ଲାଇଟନିଂ ଆରେଷ୍ଟ ଲଗାଇବୁ। ଲାଇଟନିଂ ସାଧାରଣତଃ ବାୟୁମଣ୍ଡଳରେ ଅସ୍ଥିରତା ରହିଲେ ଲାଇଟନିଂ ହେଇଥାଏ। ବେସିକାଲି ଯେଉଁମାନେ ଫାର୍ମର୍ସ କୃଷକମାନେ କାମ କରୁଛନ୍ତି, 12:30 4:30 ଯଦି ଆଭଏଡ଼ କରିଦେବେ ବହୁତ ଡେଥ୍ କମିଯିବ, କାରଣ ଏଇ ପିରିୟଡ଼ରେ ବହୁତ ଡେଥ୍ ହେଉଛି। ପିଲା ଖେଳୁଛନ୍ତି, ଇଏ କରୁଛନ୍ତି, ସେଇ ସମୟରେ ଦୂରେ ରହିଯାଆନ୍ତୁ ଇଲେକ୍ଟ୍ରିକ୍ ପୋଲ୍ ପାଖରୁ, ଓପନ୍ ଗ୍ରାଉଣ୍ଡରୁ ଘରକୁ ପଳାଇ ଆସନ୍ତୁ, କାର୍ ବା ଘର ଭିତରେ ସେଫ୍ ରହୁଛି। ବ୍ୟୁରୋ ରିପୋର୍ଟ, ଓଟିଭି। ପ୍ରକୃତ ଚାଷୀଙ୍କୁ ପ୍ରାପ୍ୟ ମିଳୁନାହିଁ, ଏଣେ କିନ୍ତୁ ଜମି ନଥିବା ଚାଷୀ ନାଁରେ ଚଳୁ ହେଉଛି ସହାୟତା। ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ହୋଇଛି ଆଖି ତରାଟି ଦେଲା ଭଳି ଘୋଟାଲା। ତାଲିକାରେ ଚାଷୀଙ୍କୁ ଦିଆଯାଇଥିବା ଟଙ୍କା ଏବଂ ଆକାଉଣ୍ଟକୁ ଯାଇଥିବା ଟଙ୍କା ମଧ୍ୟରେ ଆକାଶ ପାତାଳର ଫରକ ବା ତାରତମ୍ୟ। ହେରଫେର ଅଭିଯୋଗ ଆସିଥିବା ଦେଓଗାଁ ବ୍ଲକ ପିଆଇ କ୍ୟାମେରା ଦେଖି ଲୁଚୁଥିବା ବେଳେ ଜିଲ୍ଲାପାଳ କହୁଛନ୍ତି ଯେ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଶୁଣିଲେ ତ, ଦେଓଗାଁ ବ୍ଲକ ଘାଟୁଲ ଡୁଙ୍ଗୁଲି ଗାଁର ଏ ଚାଷୀଙ୍କର ଆଦୌ ଜମି ନାହିଁ କି ଏ ବର୍ଷ ସେ ଚଣା ଚାଷ ବି କରିନାହାନ୍ତି। ହେଲେ ତାଙ୍କ ଆକାଉଣ୍ଟକୁ ପ୍ରଥମ ଦଫାରେ 12,000 ଓ ଦ୍ୱିତୀୟ ଦଫାରେ 9,600 ଟଙ୍କା ଯାଇଛି। ଖାଲି ସେତିକି ନୁହେଁ, ବିଭାଗୀୟ ତାଲିକାର ସିରିଏଲ ନମ୍ବର 25 ଓ 26ରେ ତାଙ୍କ ପତ୍ନୀ ପଦ୍ମିନୀ ପ୍ରଧାନଙ୍କୁ ବି ପ୍ରଥମେ 12,000 ଓ ଦ୍ୱିତୀୟ ଦଫାରେ 4,800 ଟଙ୍କା ମିଳିଛି। ଆଉ ଯେଉଁମାନେ ପ୍ରକୃତ ଚାଷୀ ସେମାନଙ୍କୁ ମଞ୍ଜୁରୀଠାରୁ ବି ଢେର କମ୍ ଟଙ୍କା ମିଳିଥିବା ଅଭିଯୋଗ ହୋଇଛି। ସେମିତି ଜଣେ ପ୍ରକୃତ ହିତାଧିକାରୀ ହେଲେ ସରସ୍ୱତୀ ଧରୁଆ। ସିରିଏଲ ନମ୍ବର 43 ଓ 44ରେ ତାଙ୍କ ନାଁରେ ଚଣା ଚାଷ ବାବଦକୁ 24,000 ଓ ସିରିଏଲ ନମ୍ବର 28ରେ ସ୍ୱାମୀ ସୁବିନ୍ଙ୍କୁ 2400 ଟଙ୍କା ମିଳିଥିବା ଦର୍ଶାଯାଇଛି। ହେଲେ ସରସ୍ୱତୀଙ୍କ ଅଭିଯୋଗ, ପ୍ରକୃତରେ ତାଙ୍କୁ ମିଳିଛି ମାତ୍ର 1500 ଟଙ୍କା। ଆଉ ତାଲିକାର 1 ଓ 2 ନମ୍ବରରେ ଥିବା ଚାଷୀ ଦୁର୍ଗା ମେଲିଙ୍କୁ 14,400 ଟଙ୍କା ମିଳିଥିବା ଲେଖାଯାଇଛି, ହେଲେ ସେ ପାଇଛନ୍ତି ମାତ୍ର 4,000 ଟଙ୍କା। ଏଭଳି ଜାଲିଆତିର ତାଲିକା ଆହୁରି ଲମ୍ବା। ଅନେକ ଚାଷୀଙ୍କ ନାଁରେ 2-2 ଥର ଟଙ୍କା ବି ଉଠିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚନା ବୁଣିଥିନୁ ଯେ ହେଇଥିଲା ଅଡ଼ା ଦଶେ ନହେଲା ମାକର ଖାଇଦେଲେ ସବୁ ପାଇଥିବେ। ମୋତେ ତ ନି କହେବାର, ଆର୍ କେନ ଜାନ୍ମି ଚନା ପଇସା ପାଇଛନ୍ କି ନି। 18,000 ନି ପାଇ ମୋଟା ସବୁଥର ପଇସା ସେତୁ ପଡ଼ୁଛେ ଯେ। ହଁ, ଗଭର୍ଣ୍ଣମେଣ୍ଟ ପଇସା ଦଉଛେ, ଯଦି ଚାଷୀ ଉପଯୁକ୍ତ ଚାଷୀ ଯଦି ପଇସା ନି ପାଉଛେ ଚାଷ କରବା କେନ୍ ହିସାବେ? ଦୌଡ଼ ବୋଲେ ସେମାନେ ପକେଇଛନ୍, ଯଦି ଚାଷୀ ନି ପାଇବାର ବୋଲେ ସେ ପଇସା କାହିଁ ଗଲା? ଚଣା ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କା ହେରଫେର ପଛରେ ସିଧାସଳଖ ଦେଓଗାଁ ବ୍ଲକ ପିଆଇ ଅଶୋକ ପାଢ଼ୀଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ଚାଷୀ। ତାଙ୍କଠାରୁ ଅସଲ କଥା ଜାଣିବାକୁ ଚେଷ୍ଟା କରିଥିଲୁ, ହେଲେ ସେ ଆମକୁ ଦେଖି କେତେବେଳେ ରୁମ୍ ଭିତରକୁ ପଳାଉଥିଲେ ତ କେତେବେଳେ କବାଟ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ। ଆଉ ୱାଟର ସେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ସବୁ ଶୁଣିଲେ, ହେଲେ କ୍ୟାମେରା ଆଗରେ କିଛି କହିଲେନି। ଶେଷରେ ଜିଲ୍ଲାପାଳ କହିଛନ୍ତି ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ। ନୂଆ ଯେଉଁ ଆସିଛନ୍ତି ପିଡି ୱାଟର ସେଟ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଉଛି। ଯେଉଁମାନଙ୍କର ଭୁଲ ଏଥିରେ ରହିଛି, ଯେଉଁମାନଙ୍କ କାରସାଦୀ ରହିଛି, ସେମାନଙ୍କୁ ଆମେ ଦଣ୍ଡିତ କରିବୁ। ଗୋଟେ ରିପୋର୍ଟ ଆସୁ, ତାପରେ ନିଶ୍ଚିତ ଭାବରେ ଯେଉଁମାନଙ୍କର ଯାହା ହକ୍ ରହିଛି ସେଇଟା ସେମାନେ କେମିତି ପାଇପାରିବେ ସେ ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। କେମିତି ଚାଷୀଙ୍କ ପାଖରୁ ହରିଲୁଟ୍ ହୋଇଛି ସରକାରୀ ଟଙ୍କା, ସବୁ ପ୍ରମାଣ ଥାଇବି। ବେଫିକର ବାବୁ, ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି। ଲାଲଗଡ଼ରେ ମାଓବାଦୀଙ୍କ ନୂଆ ଷ୍ଟ୍ରାଟେଜି, ମାଓ ସଂଗଠନକୁ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ଏବଂ ସମର୍ଥନ ପ୍ରତ୍ୟାହାର କରୁଥିବା ବ୍ୟକ୍ତିଙ୍କୁ ଟାର୍ଗେଟ କରୁଛନ୍ତି। ଗତ ପ୍ରାୟ 7 ବର୍ଷ ହେଲାଣି ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଅଞ୍ଚଳରେ ବନ୍ଧୁକ ମୁନାରେ ଚଳାଉଛନ୍ତି ଶାସନ, ଫଳରେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ମାଓ ସଂଗଠନକୁ ବିରୋଧ କରୁଥିବା ସ୍ଥାନୀୟ ବାସିନ୍ଦା। ଭୟ ଆଉ ଆତଙ୍କ, ଲାଲ ବାହିନୀର ବନ୍ଧୁକ ମୁନରେ ଥରହର ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଇଲାକା। ଲାଲ ଶିବିର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ବ୍ୟକ୍ତିଙ୍କୁ କେତେବେଳେ ଦେଖାଉଛନ୍ତି ନାଲି ଆଖି ତ ଆଉ କେତେବେଳେ ଚଳାଉଛନ୍ତି ଗୁଳି। ଏ ହେଉଛନ୍ତି ସିଲାକୁଟା ଗାଁର ମାଙ୍ଗୁଡ଼ୁ ବାଞ୍ଜାମି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ମରଣ ମୁହଁରୁ,
ଘରୁ ଡାକି ନେଇ ତାଙ୍କୁ ଗୁଳି କରିଛନ୍ତି ମାଓବାଦୀ। ଗୁଳିମାଡ଼ରେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ମାଙ୍ଗୁଡ଼ୁ। କାରଣ ମାଓବାଦୀଙ୍କ ବିରୋଧରେ ଲୋକଙ୍କୁ ସଚେତନ କରୁଥିବାରୁ ଏବଂ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ପ୍ରବର୍ତ୍ତାଉଥିବାରୁ ମାଙ୍ଗୁଡ଼ୁଙ୍କୁ ଆକ୍ରମଣ କରାଯାଇଥିବା କୁହାଯାଉଛି। 10ରୁ ଅଧିକ ମାଓବାଦୀ ସିଲାକୋଟା ଗାଁରେ ପଶି ଆତଙ୍କ ଖେଳାଇବା ସହ ମାଙ୍ଗୁଡ଼ୁଙ୍କୁ ଘରୁ ଡାକି ନେଇ ଗୁଳି କରିଛନ୍ତି। ରାତ୍ରି ବେଳେ ଗୋଟେ ଫାୟରିଂ ହୋଇଛି ସିଲାକୋଟା ଗାଁରେ, ପବ୍ଲିକ ଜଣ ଗୋଟେ ଇଞ୍ଜୁର୍ଡ ଅଛି। ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ରେସ୍କ୍ୟୁ କରିଥିଲୁ। ମାଓଇଷ୍ଟ ମାନେ ଥିଲେ ଏସା ଖବର ଆ ରହା ଆବି ଇନଭେଷ୍ଟିଗେସନ ପୁରା କରିଦେବ ତାପରେ ସବୁ ଇନଫର୍ମେସନ ଆସିବ। 2015 ମସିହାରେ ମାଓବାଦୀଙ୍କ ହାତ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ ମାଙ୍ଗୁଡ଼ୁ। ତାଙ୍କୁ ସମର୍ଥନ ଜଣାଇ ସିଲାକୋଟା ସମେତ ଆଖପାଖ 30 ଗାଁର ପ୍ରାୟ 3000 ଲୋକ ମାଓ ସମର୍ଥନରୁ ଓହରିଗଲେ। ସେହି ଦିନଠୁ ପଡ଼ିଆ ଥାନା ଅଞ୍ଚଳରେ ସମର୍ଥନ ହରାଇବାରେ ଲାଗିଛି ମାଓ ସଂଗଠନ। ପ୍ରଶାସନ ଏବଂ ସରକାରୀ ବ୍ୟବସ୍ଥାକୁ ସମର୍ଥନ ଜଣାଇ ଲାଲ ବାହିନୀ ବିରୋଧରେ କରାଯାଉଛି ପ୍ରଚାର ପ୍ରସାର, ଆଉ ଏହାର ମଙ୍ଗ ଧରିଥିବା ମାଙ୍ଗୁଡ଼ୁଙ୍କ ସହ ମାଓ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମାଓବାଦୀ। ଫଳରେ ଆତଙ୍କିତ ଅବସ୍ଥାରେ ଥିବା କିଛି ଲୋକ ଗାଁ ଛାଡ଼ିଥିବା ବେଳେ ଆଉ କିଛି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜିକୁ 7 ହେଲାଣି ଆମର ମାନେ ନକ୍ସଲ ମାନେ ମାରାପିଟା କରିବାରୁ ଗାଁ ଛାଡ଼ିକି ପଳାଇ ଆସିଲୁ, ଘର ଦ୍ୱାର ସବୁ ଛାଡ଼ିକି ଆସିଲୁ। ଗାଁରେ ଯେଉଁମାନେ ଅଛନ୍ତି ଭାଇ ଭଉଣୀ ମାନେ ମାନେ ଯେଉଁଠି ଯେଉଁଠି ନକ୍ସଲ ମାନେ ବି ରହୁଛନ୍ତି ସେ ଗାଁରେ ସମସ୍ତେ ସାଲାଣ୍ଡର ହେଇକି ଆସୁଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉ ବୋଲି ଆମେ ବି କହୁଛୁ। ଆମକୁ ବହୁତ ନକ୍ସଲ ମାନେ ଅସୁବିଧା କଲେ, ଗାଈ ଗୋରୁ ଘର ଜାଗ ଲୁଟ କଲେ, ସେଥିପାଇଁ ଆମକୁ କହୁଥିଲା ଯେ ତମର 2 ପରେ ରହିଲେ ତମକୁ ମାରିଦେବେ ବୋଲି କହିଲେ। ପୁରା ରାତି ଆସିଥିଲା, ରାତି ଆସିକି ଗିରଫ କରିଥିଲେ। ମାଲକାନଗିରି ଜିଲ୍ଲାରେ ଧୀରେ ଧୀରେ ଲାଲ ଦୁର୍ଗ ଭୁଶୁଡ଼ି ପଡ଼ୁଥିବା ବେଳେ ବେକ୍ଫୁଟ୍ରେ ଥିବା ମାଓବାଦୀଙ୍କ ଏହି ନୂଆ ଷ୍ଟ୍ରାଟେଜିକୁ ପୁଲିସ୍ ଏବେ କେମିତି ପ୍ରତିହତ କରୁଛି ତାକୁ ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେହୁରା, ଓଟିଭି। ପୁଣି ବିଜେପିକୁ ମେଣ୍ଟ ଉଡ଼ୁଆ। ଉତ୍ତରପ୍ରଦେଶରେ ବିଜେପିକୁ ମୂଳପୋଚ କରିଦେବା ଲାଗି ଅଖିଳେଶଙ୍କ ରଣନୀତି। ଦରକାର ପଡ଼ିଲେ ବିଏସ୍ପିର ଜୁନିୟର ପାର୍ଟନର ହେବୁ, କିନ୍ତୁ 2019 ନିର୍ବାଚନରେ ବିଜେପି ହାରିବା ଦରକାର। ମୈନପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ। ତେବେ ସପା ବସପା ମେଣ୍ଟ 2019 ନିର୍ବାଚନ ଯାଏଁ ତିଷ୍ଠିବ ନାହିଁ ବୋଲି ବିଜେପି କହିଛି। ପ୍ରଥମେ ଫୁଲପୁର ଓ ଗୋରଖପୁର, ପରେ କୈରାନା। ଏ 3 ଲୋକସଭା ଉପନିର୍ବାଚନରେ ଏସ୍ପି ବିଏସ୍ପି ମେଣ୍ଟ ପରୀକ୍ଷଣ ସଫଳ ହେବା ପରେ ଆଗକୁ ଉତ୍ତରପ୍ରଦେଶରେ ବିଜେପିକୁ ମୂଳପୋଚ କରିବା ଲକ୍ଷ୍ୟରେ ଅଖିଳେଶ 2019 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ବିଏସ୍ପି ସହ ମେଣ୍ଟ ରହିବ ବୋଲି ସ୍ପଷ୍ଟ କରିଛନ୍ତି ସମାଜବାଦୀ ପାର୍ଟି ସୁପ୍ରିମୋ। ଖାଲି ସେତିକି ନୁହେଁ, ବିଏସ୍ପି ମୁଖ୍ୟ ମାୟାବତୀଙ୍କୁ ଖୁସି କରିବା ଲାଗି ପାଦେ ଆଗକୁ ବଢ଼ି କହିଛନ୍ତି ଦରକାର ପଡ଼ିଲେ ସମାଜବାଦୀ ପାର୍ଟି ବିଏସ୍ପିର ଜୁନିୟର ପାର୍ଟନର ହେବାକୁ ବି ପ୍ରସ୍ତୁତ। ଦଳର ସମ୍ମାନ ରହିବା ଭଳି ଆସନ ମିଳିଲେ ବିଏସ୍ପି ମେଣ୍ଟ କରିବ ବୋଲି ପୂର୍ବରୁ କହିଥିଲେ ମାୟାବତୀ। ତାର ଉତ୍ତରରେ ଅଖିଳେଶ କହିଛନ୍ତି ତାଙ୍କ ଦଳ ଆସନ ବୁଝାମଣାରେ ସାଲିସ କରିବା ଲାଗି ମଧ୍ୟ ପ୍ରସ୍ତୁତ। ବିଏସ୍ପି ଏହାକୁ ସ୍ୱାଗତ କରିଛି। आने वाले दिनों के अंदर मैं समझता हूँ बहन मायावती जी इस देश के संविधान को बचाने के लिए, धर्मनिरपेक्ष जो हमारा ढांचा है उसको बचाने के लिए और लोकतंत्र को बचाने के लिए मैं समझता हूँ बहन जी इसको पूरे उसकी निर्णायक परिणति तक ले जाएंगी। सपा बसपा मेंट लगी प्रस्तुत होता बेले गुरुत्व देना ही बीजेपी दल कही प्रसंग विहीन मेंट तेणु बेसी दिन तिष्ठिबो नाही। ଦଳ ବିକାଶ ପ୍ରସଙ୍ଗରେ ନିର୍ବାଚନ ଲଢ଼େ ଓ ଆଗକୁ ମଧ୍ୟ ସେୟା କରିବ। ବୁଆ ବବୁଆ ଆପସ ଖୁଦ ଲଡ଼କେ ଖତମ ହୋ ଯାଏଗେ ଔର ୟେ ଚୁକି ମୁଦ୍ଦୋ ପର ଆଧାରିତ ଗଠବନ୍ଧନ ନହିଁ ହୈ, କଭି ଭି ଦୀର୍ଘାୟୁ ନହିଁ ହୋତା, ଚଲନେ ବାଲା ନହିଁ ହୋତା ଔର ଚୁନାଵ ଆତେ ଆତେ ପହଲେ ପହକେ ପହଲେ ଧରସା ଜୋ। ଜାତୀୟ ରାଜନୀତିରେ ଦିଲ୍ଲୀ ଗାଦି ଅକ୍ତିଆର ଲାଗି ଉତ୍ତରପ୍ରଦେଶ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କୁହାଯାଏ ଏଠି ଯେଉଁ ଦଳ ବା ମେଣ୍ଟ ଅଧିକ ଆସନ ଜିତେ ସେ ହିଁ କେନ୍ଦ୍ରରେ ପ୍ରାୟତଃ ଶାସନ ଗାଦିକୁ ଯାଏ। 2014 ସାଧାରଣ ନିର୍ବାଚନରେ ବିଜେପି 80-73 ଲୋକସଭା ଆସନରେ ବିଜୟୀ ହୋଇଥିଲା। ତେବେ ନିକଟରେ ହୋଇଥିବା ଉପନିର୍ବାଚନରେ ସମାଜବାଦୀ ଫୁଲପୁର ଓ ଗୋରଖପୁର ଲୋକସଭା ଆସନ ବିଜେପିଠାରୁ ଛଡ଼ାଇ ନେଇଥିବା ବେଳେ କୈରାନା ଆସନରେ ଏସ୍ପି ବିଏସ୍ପି ସମର୍ଥିତ ଆର୍ଏଲ୍ଡି ପ୍ରାର୍ଥୀ ବିଜୟୀ ହୋଇଥିଲେ। ତେଣୁ 2019 ବିଜେପିକୁ ଟକ୍କର ଦେବା ଲାଗି ଅଖିଳେଶ ସମସ୍ତ ପ୍ରକାର ସାଲିସ କରିବା ଲାଗି ପ୍ରସ୍ତୁତ ଥିବା ସ୍ପଷ୍ଟ ସଙ୍କେତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅସୁସ୍ଥ। ବାଜପେୟୀଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଛି। ରୁଟିନ୍ ଚେକ୍ଅପ୍ ପାଇଁ ଆସିଥିବା ବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଏମ୍ସରେ ରଖାଯାଇଛି। ଏବେ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଏମ୍ସ ପକ୍ଷରୁ ସୂଚନା ମିଳିଛି। ବାଜପେୟୀ ଦୀର୍ଘ ଦିନରୁ ଅସୁସ୍ଥ ହୋଇ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆଙ୍କ ଦ୍ୱାରା ଚିକିିିିତ ହେଉଛନ୍ତି। ସେପଟେ ବିଜେପିର ଅଧ୍ୟକ୍ଷ ଅମିତ ଶାହା ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏମ୍ସକୁ ଯାଇ ଡାକ୍ତରଙ୍କଠାରୁ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ରତ୍ନଭଣ୍ଡାର ଚାବି ନେଇ ଜୋର ଧରିଲା ଦୋଷ ଠେଲା ରାଜନୀତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗମାଙ୍ଗ କହିଲେ ମୋ ବେଳେ ହଜିନି ଚାବି, ତେଣେ ରାଜରାସ୍ତାରେ ଗର୍ଜିଲା ବିଜେପି। ବିଜେଡି କହିଲା ପ୍ରଶାସନିକ ତ୍ରୁଟି, ମୁଖ୍ୟମନ୍ତ୍ରୀଙ୍କୁ ଟାଣ ନାହିଁ। ରାଜ୍ୟ ପାଇଁ ମହାବିପତ୍ତି ସାଜିଛି ବଜ୍ରାଘାତ। ତିନି ଦିନରେ 18 ଜଣଙ୍କୁ ମିଶାଇ 22 ଦିନରେ ନେଲାଣି 40 ଜୀବନ। ଚିନ୍ତାରେ ରାଜ୍ୟ ସରକାର, ଲାଇଟିଂ ସେନ୍ସର ଏବଂ ଆରେଷ୍ଟର ଲଗାଇବାକୁ ଯୋଜନା। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଫର୍ମୁଲାକୁ ନେଇ କଂଗ୍ରେସରେ ଘମାସାନ ପରେ ଭକ୍ତଙ୍କ ସ୍ପଷ୍ଟୀକରଣ। କହିଲେ ନିର୍ବାଚନ ଲଢ଼ି ପାରିବେ ଅଫିସ ବିୟରର, ହେଲେ ବିଜୟ ସମ୍ଭାବନା ହିଁ ହେବ ଟିକଟର ମାପକାଠି। ବଲାଙ୍ଗୀର ଦେଓଗାଁ ବ୍ଲକରେ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ବ୍ୟାପକ ହେରଫେର। ଜମି ନଥିବା ଚାଷୀ ପାଇଛନ୍ତି ଟଙ୍କା, ଅସଲ ଚାଷୀ ଭକୁଆ। ଜିଲ୍ଲାପାଳ କହିଲେ ତଦନ୍ତ ହେବ। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଲାଲଗଡ଼ରେ ମାଓବାଦୀଙ୍କ ନୂଆ ଷ୍ଟ୍ରାଟେଜି, ସଂଗଠନ ଛାଡ଼ିଥିବା ସମର୍ଥକଙ୍କୁ ଟାର୍ଗେଟ। ମାଲକାନଗିରି ପଡ଼ିଆରେ ଜଣଙ୍କୁ ଗୁଳି କରି ହତ୍ୟା, ବନ୍ଧୁକ ବୁଲରେ ଆତଙ୍କ ଖେଳାଇବା ଲାଗି ମସୁଧା। ଉତ୍ତରପ୍ରଦେଶରେ ଅଖିଳେଶଙ୍କ ମିଶନ ବିଜେପି ମୂଳ ପୋଚ। କହିଲେ 19 ନିର୍ବାଚନରେ ମାୟାବତୀଙ୍କ ସହିତ ହେବ ମେଣ୍ଟ, ଜୁନିୟର ପାର୍ଟନର ହେବା ସହିତ ଅଧିକ ସିଟ୍ ଛାଡ଼ିବା ନେଇ ଦେଲେ ସଙ୍କେତ। ବିଜେପି କହିଲା ନିଷ୍ଠିବନି ମେଣ୍ଟ। ସମସ୍ତ ରେସି ବୁଲେଟିନ୍କୁ ଏଇ ଠକୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବ୍ସାଇଟ୍ ଓଡ଼ିଶାଟିଭି.ଇନ୍। ଓଡ଼ିଆରେ ଯଦି ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଲଗ୍ଅନ୍ କରିପାରିବେ ଆମ ୱେବ୍ସାଇଟ୍ ଖବର.ଓଡ଼ିଶାଟିଭି.ଇନ୍। ନମସ୍କାର।